ନଭେମ୍ବର 10 ପାଟନାଗଡ଼ ସହରର ବୁଲୁ ଜାନିଙ୍କ ଘରେ ସତେ ଯେପରି କିଏ ରକ୍ତର ହୋଲି ଖେଳିଥିଲା। ବୁଲୁ ଓ ତାଙ୍କ ସ୍ତ୍ରୀଙ୍କ ସମେତ 6 ଜଣଙ୍କୁ ନିର୍ମମ ଭାବେ ହତ୍ୟା କରି ଦୁର୍ବୃତ୍ତ ସେଠାରୁ ଫେରାର ହୋଇଯାଇଥିଲା। ସମସ୍ତଙ୍କ ମୁଣ୍ଡରେ ଗଭୀର ଆଘାତ ଥିବାରୁ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଥିଲା। ବୁଲୁ ଓ ତାଙ୍କ ସ୍ତ୍ରୀଙ୍କ ସମେତ 6 ଜଣଙ୍କୁ ନିର୍ମମ ହତ୍ୟା କରି ଦୁର୍ବୃତ୍ତ ସେଠାରୁ ଫେରାର ହୋଇଯାଇଥିଲା। ସମସ୍ତଙ୍କ ମୁଣ୍ଡରେ ଗଭୀର ଆଘାତ ଥିବାରୁ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଥିଲା। ବଲାଙ୍ଗୀର ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲା। 8 ଦିନ ପରେ ଘଟଣାରେ ସମ୍ପୃକ୍ତ 7 ଜଣଙ୍କୁ ଗିରଫ କରିଥିଲା ପୁଲିସ। 10 ବର୍ଷ ଧରି ଦୁଇ ପରିବାର ଭିତରେ ଲାଗି ରହିଥିବା ତିକ୍ତତା ଯୋଗୁଁ ହତ୍ୟାକାଣ୍ଡ ଘଟିଥିବାର ଖୁଲାସା କରିଥିଲା ପୁଲିସ।